ନମୋ ଭଗବତେ ବାସୁଦେବାୟ। ଦେବକୀର ଅଷ୍ଟମ ଗର୍ଭର ଜାତ ସନ୍ତାନ ପ୍ରତାପୀ କଂସାସୁରକୁ ବଦ୍ଧ କରିବେ ବୋଲି ଦୈବବାଣୀ ହେଲା। ପ୍ରତାପୀ କଂସ ଏଥିଯୋଗୁଁ ଦେବକୀ ଓ ବସୁଦେବଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ହାତ ଗୋଡ଼ରେ ବେଡ଼ି ପକାଇ ବନ୍ଦୀ ଘରେ ରଖିଥିଲା। ଦେବକୀ ଗର୍ଭର ଜାତ ସମସ୍ତ 6 ଗୋଟି ସନ୍ତାନଙ୍କୁ ପଥରରେ ଛେଚି ହତ୍ୟା କଲା। ବିଷ୍ଣୁଦେବ ଅସହ୍ୟ ହେଲେ। ସପ୍ତମ ଗର୍ଭ ବେଳକୁ ଯୋଗମାୟାଙ୍କ ସହାୟତାରେ ଦେବୀ ଗର୍ଭରୁ ହରଣ କରି ନନ୍ଦ ଘରେ ଥିବା ଅପୁତ୍ରିକ ରୁକ୍ମଣୀ ଗର୍ଭରେ ରଖିଲେ। ସେ ଜ୍ୟୋତିର୍ମୟ ବଳରାମ ହୋଇ ଭୂମିଷ୍ଠ ହେଲେ। ଅଷ୍ଟମ ଗର୍ଭ ବେଳକୁ ନିଜେ ବିଷ୍ଣୁ ଦେବକୀ ଗର୍ଭରେ ରହିଲେ ଏବଂ ଯୋଗମାୟାଙ୍କୁ ନନ୍ଦ ଘରେ ଯଶୋଦା ଗର୍ଭରେ ରଖିବାକୁ କହିଲେ। ବସୁଦେବ ସ୍ୱପ୍ନ ପାଇ ଅନେକ ଝଡ଼ଝଞ୍ଜା ସହି କୃଷ୍ଣଙ୍କୁ ନେଇ ଯଶୋଦା ପାଖରେ ଏବଂ ଯଶୋଦାଙ୍କ ପାଖରୁ କନ୍ୟା ଅମ୍ବିକାକୁ ଆଣି ଦେବକୀ ପାଖରେ ଛାଡ଼ିଲେ। କଂସର ବିନାଶ ଅନିବାର୍ଯ୍ୟ। ଏଭଳି ଭାବରେ କୃଷ୍ଣଙ୍କର ଜନ୍ମ। ଅଷ୍ଟମୀ ତିଥିରେ କୃଷ୍ଣ ଦେବକୀ ଗର୍ଭରୁ ଜାତ ହୋଇ ଯଶୋଦାଙ୍କ ପାଖରେ ପହଞ୍ଚିଥିବାରୁ ଏହି ଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରି ଆସୁଛି। ଆସନ୍ତୁ ପୂଜନ କାର୍ଯ୍ୟ ଆରମ୍ଭ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ସଂକଳ୍ପ କରିବା। ହାତ ଯୋଡ଼ି ନିଜ କୁଳଦେବତା ଓ କୁଳଗୁରୁଙ୍କୁ ସ୍ମରଣ କରନ୍ତୁ। ଏହି ମନ୍ତ୍ର ଜପନ୍ତୁ। ଓଁ କୃଷ୍ଣାୟ ନମଃ, ଓଁ କୃଷ୍ଣାୟ ନମଃ, ଓଁ କୃଷ୍ଣାୟ ନମଃ। କଳସ ସ୍ଥାପନ କରିବା। ଶୁକ୍ଳ ଧାନ ଉପରେ ସଜ୍ଜିତ କଳସକୁ ରଖି ଜଳ ଢାଳରେ ଅକ୍ଷତ, ପୁଷ୍ପ, ତୁଳସୀ ପତ୍ର ଦେଇ ମାତାମାନଙ୍କୁ ସ୍ମରଣ କରିବା। ଓଁ ଗଙ୍ଗା ମାତାୟ, ଓଁ ସରସ୍ୱତୀ ମାତାୟ, ଓଁ ଯମୁନା ମାତାୟ ଇଦಂ ଜଳଂ ଦାନଂ କୁରୁ। ସେହି ଜଳକୁ କଳସରେ ଦେଇ ସୁପାରି ସିକା ଦେଇ ଆମ୍ବ ଡାଳ ଥୋଇ ନାରିକଳ ଥୋଇବା। ପୂଜନ। ଓಂ ଗଣେଶାୟ ନମଃ। ସିନ୍ଦୁରಂ ଦଦାମି, ଚନ୍ଦନಂ ଦଦାମି, ଅକ୍ଷତ ଧ୍ରୁବ ପୁଷ୍ପ ଦଦାମି, ବସ୍ତ୍ରଂ ଦଦାମି, ଉତବିତ ଉପବିତ ଦଦାମି, ଧୂପಂ ଦୀପಂ ପ୍ରଦୂଷତି। ଏବେ କୃଷ୍ଣଙ୍କୁ ବେଶ କରିବା। ଗୋଟିଏ ପରାତରେ ଶିଶୁ କୃଷ୍ଣକୁ ରଖି ଘୃତ, ମଧୁ, ଦହି, ଗୋରସ, ଗଙ୍ଗା ଜଳରେ ସ୍ନାନ କରାଇବା। ପରେ ନିର୍ମଳ ଜଳରେ ସ୍ନାନ କରାଇ ଭଲ ଭାବରେ ପୋଛି ଦେଇ ଚନ୍ଦନ, ସୁଗନ୍ଧ, ବସ୍ତ୍ର, ମୟୂରଚୂଳ, ପଇତା, ଫୁଲମାଳ ଇତ୍ୟାଦି ଦେଇ ସଜ୍ଜିତ କରିବା। ଏହି ସମସ୍ତ କ୍ରିୟା ସମୟରେ 15 ଥର ଏହି ମନ୍ତ୍ରକୁ ଜପ କରିବା। ଓଁ କୃଷ୍ଣାୟ ନମଃ। 15 ଥର ଏହି ମନ୍ତ୍ର ଜପ କରିବା। ସଜ୍ଜିତ ଦୋଳିରେ କୃଷ୍ଣଙ୍କୁ ବସାଇ ପୂଜନ କରିବା। ଓଁ କୃଷ୍ଣାୟ ନମଃ। ସିନ୍ଦୁରଂ ଚନ୍ଦନଂ ଦଦାମି, ଅକ୍ଷତ ଦୁର୍ବାଦଳ ଦଦାମି, ଓଁ ନମୋ ଭଗବତେ ବାସୁଦେବାୟ। ୟା ପରେ ଭୋଗ ଅର୍ପଣ କରିବା। ବିଭିନ୍ନ ପ୍ରକାର ଫଳ ଭୋଗ ଥାଳି ଆଦିରେ ଓଁ 9 ଥର ଉଚ୍ଚାରଣ କରି ଏବଂ ସ୍ପର୍ଶ ପରେ ବିଭିନ୍ନ ଫଳ ଭୋଗ ସହ କାକୁଡ଼ି ଦାନ, ଦକ୍ଷିଣା ଦାନ ଇତ୍ୟାଦି ବଢ଼େଇ ଦେବା। ହେଲା। ବର୍ତ୍ତମାନ ଆଳତି କରିବା। ଆଳତି ଥାଳି ଧରି କୃଷ୍ଣଙ୍କର ବନ୍ଦନା ଗାନ କରିବା। ପରେ ଆଳତିରେ ପୁଷ୍ପ, ଅକ୍ଷତ, ଜଳ ଦେଇ ବିସର୍ଜନ କରିବା। କ୍ଷମା ଯାଚନା। ଆଳତି ସରିଲା। ବର୍ତ୍ତମାନ କ୍ଷମା ଯାଚନା କରିବା। ଭକ୍ତିହୀନଂ କ୍ରିୟାହୀନಂ ନ ଜାନାମି ପୂଜାବିଧି ସର୍ବଦୋଷାଦୋଷ କ୍ଷମା ମୁରାରେ। ଓମ୍ ବାସୁଦେବାୟ ନମଃ।